ରାଜ୍ୟରେ ଆବାସ କେଳେଙ୍କାରୀ ଧରିଲେ ରାଜ୍ୟପାଳ ଓ ଯୋଗ୍ୟଙ୍କୁ ମିଳୁଛି ଘର, ଯୋଗ୍ୟ ହେଉଛନ୍ତି ବଞ୍ଚିତ। ପିଏମ୍ ଆବାସରୁ ବଞ୍ଚିତ ହିତାଧିକାରୀଙ୍କ ଘରେ ପହଞ୍ଚିଲେ ପିପୁଲ୍ସ ଗଭର୍ଣ୍ଣର। ହିତାଧିକାରୀ ଚୟନରେ ଅନିୟମିତତା ନେଇ ଜିଲ୍ଲାପାଳ ଓ ବିଡିଓଙ୍କୁ କଲେ ତାଗିଦ। ନୂଆଣିଆ ଘର ଉପରେ ପଲିଥିନ୍ ଛପର। ଏହି ଘରେ ରହୁଛନ୍ତି ଦିବ୍ୟାଙ୍ଗ ଅନ୍ନପୂର୍ଣ୍ଣାଙ୍କ ପରିବାର। ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ଏହି ବୃଦ୍ଧାଙ୍କ ଘରେ ଶୁକ୍ରବାର ହଠାତ୍ ପହଞ୍ଚିଥିଲେ ଓଡ଼ିଶାର ରାଜ୍ୟପାଳ। ଏମିତି ଅବସ୍ଥାରେ ରହୁଥିବା ପରିବାରକୁ କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିନାହିଁ? ଉପସ୍ଥିତ ବିଡିଓ ଓ ଜିଲ୍ଲାପାଳଙ୍କ ରାଜ୍ୟପାଳ ପ୍ରଶ୍ନ କଲେ, ଉଦ୍ବେଗ ପ୍ରକାଶ କଲେ। ଆପଣ ଘର ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଘର? ନା ପାଇନି। କେତେ ଦିନ ହେଲା ଏମିତିଆ ଘରେ ରହୁଛନ୍ତି? ଦିନ ରହିଲେନି ଏଇ ଚାଳ ଘର। ମୁଁ କହିନି ନା ଘର ପାଇନାହାନ୍ତି? ନା। କେତେ ବର୍ଷ ହେଲା ଘର ପାଇନାହାନ୍ତି? ହଁ ମାନେ ପାଇଲେ 3-4 ବର୍ଷ ହେଲା। ଆପ୍ଲାଏ କରିଥିଲେ? ହଁ। ଆପଣଙ୍କର ଯେଉଁ ସରପଞ୍ଚ MLA ଏମାନେ କ'ଣ କହୁଛନ୍ତି? ତାଙ୍କ ତ ଖାଲି କହିବେ ଆସୁଛୁ ଆସୁଛୁ ଆସୁଛୁ, ଏଇଆ। କିନ୍ତୁ ଆସିନାହିଁ ଚାଲେ ଘର ଦ୍ୱାରା ନାହିଁ। ଏଇଟା ଘର ପାଇନାହାନ୍ତି? ନା। କ'ଣ କହିଲେ ରାଜ୍ୟପାଳ ଆପଣଙ୍କୁ? କହିଲେ ଦେବେ ବୋଲି କହିଛି। ହଁ, 2-3 ଥର କରିଛେ। ସମସ୍ତଙ୍କୁ ଜଣେଇଛେ, କାହା ନାମ କହିପାରିବା? କ'ଣ କହିଲେ? କରିବା କରିବା କହୁଛନ୍ତି, କିନ୍ତୁ ହେଇପାରିଲା ହେଇପାରିନି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ମର୍ଦରାଜପୁର ଗାଁ, ଏହି ଗାଁରେ ରହନ୍ତି ଅନ୍ନପୂର୍ଣ୍ଣା, ବୟସ 75। ଦିବ୍ୟାଙ୍ଗ ଅନ୍ନପୂର୍ଣ୍ଣାଙ୍କ ପରିବାର କହିଲେ ସେ ଝିଅ ଓ ଜ୍ୱାଇଁ ଜ୍ୱାଇଁ ଦିନ ମଜୁରୀ କଲେ, 3 ପ୍ରାଣୀ କୁଟୁମ୍ବର ପେଟ ଭରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସବୁ ଗରିବଙ୍କୁ ପକ୍କା ଘର ଯୋଗାଇ ଦେବାକୁ ବ୍ୟବସ୍ଥା ହୋଇଥିଲେ ବି ଏହି ପରିବାରକୁ କରାଯାଇଛି ବଞ୍ଚିତ। ଆହୁରି ବିଡ଼ମ୍ବନାର କଥା, ଯିଏ ଏଥିପାଇଁ ଉତ୍ତରଦାୟୀ ସିଏ ରାଜ୍ୟପାଳଙ୍କ ଆଗରେ ଭଦ୍ରଲୋକୀ ଦେଖାଇ ହେବାର ଉଦ୍ୟମ କଲେ। ତାଲିକାରେ ନାଁ ଅଛି କି ନାହିଁ ଦୃଷ୍ଟିହୀନ ଦିବ୍ୟାଙ୍ଗଙ୍କୁ ପଚାରୁଥିଲେ ବାଲେଶ୍ୱର ଜିଲ୍ଲାପାଳ, ଯାହାକୁ ନେଇ ଜିଲ୍ଲାପାଳଙ୍କ ସହ ସ୍ଥାନୀୟ ବିଡିଓଙ୍କୁ ତାଗିଦ କଲେ ରାଜ୍ୟପାଳ। ପ୍ରଧାନମନ୍ତ୍ରୀ ଆବାସ ଘର ପ୍ରତିବର୍ଷ କିଛି କିଛି ସାଙ୍କ୍ସନ ଆସୁଛି, ତ ଗୋଟେ 2019-20 ବେଳକୁ ଆମେ ପାଖାପାଖି ସବୁ ଘର ଜିଓଟା କରି ଦେଇଦେଇଛୁ। ତ ଯେଉଁ ବର୍ଷ ଯେତିକି ଫାଇନାନ୍ସ ହିସାବରେ ଆସୁଛି ସେଇ ମାନେ ବେନିଫିସିଆରିଙ୍କୁ ଆମର ଦିଆହେଉଛି ଆଉ। SECC ସର୍ଭେ ହିସାବରେ ସମସ୍ତଙ୍କ ନାଁକୁ ଏନରୋଲ୍ କରାଯାଇଛି। ପ୍ରତିବର୍ଷ ଗଭର୍ଣ୍ଣମେଣ୍ଟର ସାଙ୍କ୍ସନ ହିସାବରେ ଦିଆହେଉଛି, ଆଉ ସେଇଟା ଅଟୋମେଟିକ୍ ଆମକୁ ଲିଷ୍ଟ ଆସୁଛି। ଆମେ ଏଠି ଲିଷ୍ଟ ପ୍ରିପେୟାର ଆଉ କରୁନୁ, ପ୍ରାୟୋରିଟି ଦିଆଯିବ, ନିହାତି ଦିଆଯିବ। ସାର୍ ଯେଉଁଗୁଡ଼ା କହିଗଲେ ଆମେ ସେଇ ଅନୁସାରେ ଚିଠି ବି କରିକି ଗଭର୍ଣ୍ଣମେଣ୍ଟକୁ ଆମେ ଜଣେଇବୁ ଯେ ମହାମହିମ ରାଜ୍ୟପାଳଙ୍କର ଏହା ଥିଲା, ଆମର ଫିଲ୍ଡ ଭିଜିଟ୍ ଥିଲା। ସାର୍ ବି କହିଛନ୍ତି ଆଉ ଯଦି କେହି ଜଣ ମାନେ ରହିଯାଇଛନ୍ତି, ଡିପ୍ରାଇଭ୍ ହୋଇଯାଇଛନ୍ତି, ଆମେ ସେମାନଙ୍କୁ ବି ନାଁ କରିବୁ। ଇଏ ତ ଭାତ ହାଣ୍ଡିରୁ ଗୋଟିଏ, ପୁରା ଉତ୍ତର ଓଡ଼ିଶାରେ ସୀମା ଲଙ୍ଘିଛି ଆବାସ ଦୁର୍ନୀତି। ବାଲେଶ୍ୱରରୁ ନେଇ ଭଦ୍ରକ, ମୟୂରଭଞ୍ଜ, ସବୁଠି ଆବାସ କେଳେଙ୍କାରୀର ମାଳ ମାଳ ଅଭିଯୋଗ। ଦଳୀୟ ଭିତ୍ତିରେ ବଣ୍ଟା ଯାଉଛି ଘର, ଆଉ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ବଞ୍ଚିତ ରଖାଯାଉଛି। ଘର ଖଣ୍ଡ ପାଇଁ ଆବେଦନ କରିକରି ଫନି ବାତ୍ୟା କତିରୁ ଘର ଭାଙ୍ଗିଗଲା, ଆଜି ପର୍ଯ୍ୟନ୍ତ ଘର ଖଣ୍ଡ ପାଇପାରୁନି। 2021ର ମୋର ନାଁ ଦେଖିନି ଅଛି ବ୍ଲକର, ଆଜି ପର୍ଯ୍ୟନ୍ତ ଘର ମିଳୁନାହାନ୍ତି। ସରପଞ୍ଚ ବାବୁ କହୁଛନ୍ତି ହଁ ଘର କରିବ, ହଁ ଘର ତ ଘର କର ଘର କର, କିନ୍ତୁ ଘର ଦେଉନାହାନ୍ତି। ଆଜି ଦୌଡ଼ି ଦୌଡ଼ି କଲେକ୍ଟର ଅଫିସ, ବିଡ଼ିଓ କତିକି, ତହସିଲଦାର, ସବୁ ଜାଗାରେ ପକେଇକି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଘର 2024 ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପାଇପାରୁନି। ବହୁତ ଦୁଃଖରେ ରହୁଛେ, ରହିବା ପାଇଁ ବି ଅସୁବିଧା, ଖାଇବା ପାଇଁ, ରନ୍ଧା କରିବା ପାଇଁ, ଆଉ ଶୋଇବା ବସିବା ସବୁ ହିଁ ହଇରାଣ ହେଉଛେ। ଆଉ ବର୍ଷା କା ହେଲାକୁ ସାପ ଫାପ ଢୁକୁଛି, ବିଛା ବଡ଼ ଡର ଲାଗୁଛି, ରହିବାକୁ ବହୁତ ଅସୁବିଧା ହେଉଛି, ଯାହାକୁ କହିଲାକୁ କେହି ଶୁଣୁନାହାନ୍ତି। ସମସ୍ତଙ୍କୁ ପକ୍କା ଘର ଯୋଗାଇବାର ଲକ୍ଷ୍ୟ ନେଇ ମିଶନ ମୋଡ଼ରେ କାମ କରୁଛନ୍ତି ମୋଦି ସରକାର, କିନ୍ତୁ ଓଡ଼ିଶାରେ BJD ଶାସନରେ ମନଇଚ୍ଛା କରାଯାଉଛି କାରନାମା। ବାସୁଦେବପୁରରୁ ପ୍ରଶାନ୍ତ ଦାସ, ବାଲିଆପାଳରୁ ଆଶିଷ ସାହୁ, ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହ ସଞ୍ଜୟ ମହାଲିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।